ଭଟଲି ତହସିଲ ଅଫିସ ସମ୍ମୁଖରେ ଅନଶନ। ଭଟଲି ତହସିଲ ଅଫିସ ସମ୍ମୁଖରେ ଶୁକୁଡ଼ା ଗ୍ରାମର ଡୋଲାମଣି ଡନସନା, ତାଙ୍କ ପତ୍ନୀ ଯଶୋଦା ଓ ତାଙ୍କର ପୁଅ ସଞ୍ଜୟ ଡନସନା ସପରିବାର ଅନଶନରେ ବସିଛନ୍ତି। ଡୋଲାମଣିଙ୍କ ଅଭିଯୋଗ ହେଲା, ତାଙ୍କ ଘର ସମ୍ମୁଖରେ ଗ୍ରାମର ଅନ୍ୟ ବ୍ୟକ୍ତି ବାଉଣ୍ଡ୍ରି ଦେଇଛନ୍ତି। ବାଉଣ୍ଡ୍ରି ଦେବାରୁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ସେଥିପାଇଁ ବାରମ୍ବାର ଥାନା ଓ ଜିଲ୍ଲାପାଳ ଅଫିସକୁ ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଆଜି ଅନଶନରେ ବସିଛନ୍ତି ଓ ଆମକୁ ନ୍ୟାୟ ମିଳୁ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ନା, ଡୋଲାମଣି ଡନସନା ଗ୍ରାମ ସୁକୁଡ଼ା ଆଜ୍ଞା, ମୁଇଁ ଯେନ୍ ଜାଗାରେ ରହୁଛେ 18 ବର୍ଷ ହେଲାନ, ଆଉ ମୋର ଜାଗାକୁ ବାଉଣ୍ଡ୍ରି ଦେଇ ନେଇଛନ୍, ଆଉ ମୁଇଁ ଜାନା ଆନା କରିନେ ପାର୍ବାର୍, ଘାଟ ପୁରା ରାସ୍ତା ରୋକ୍ କରି ନେଇଛନ୍। ମୁଇଁ ସେଥିପାଇଁ ଏଇଟା ନ୍ୟାୟ ମାଗିବାର ଲାଗି ତହସିଲଦାର ଏଇ ତହସିଲ ଅଫିସରେ ଅନଶନ ବସିଛନ୍।